ଡକ୍ଟର କହିଲା ଯେ ଆମ ପାଖରେ ଆଉ ଗୋଟେ ଉପାୟ ଅଛି, ଯଦି ତୁ ରାଜି ହବୁ ତାହେଲେ ଆମେ ସେ ମେଥଡ ତତେ ଯଦି ମାରିବୁ 3 ସେକେଣ୍ଡ ତତେ କଷ୍ଟ ହବ ମରି, ତୋର ନାଁ ଛାଡ଼ିବୁ 3 ସେକେଣ୍ଡ ମରିବା ତ ଅଛି, ଯେମିତି କରିବି ସେମିତି କରିବୁ, ଚାଲିବି ତଡପେଇ ତଡପେଇ କହିବ 3 ସେକେଣ୍ଡ ମରି। ଯୋଉଦିନ ଫାଶୀ ଦିଆଯିବ ସେଦିନ 10 ବେଳେ ମାଜିଷ୍ଟ୍ରେଟ ଜେଲର ଡକ୍ଟର ଆସି ପହଞ୍ଚିଲେ, ତାକୁ ଗୋଟେ ଚେୟାରରେ ବସେଇଦେଲେ। ବସେଇଦେଲା ପରେ ଗୋଟେ ଲୋକ ରୁମ୍କୁ ଏଣ୍ଟ୍ରି ଗଲା, ତା ହାତରେ ଗୋଟେ କଳା ନାଙ୍କ ସାପ ଅଛି, ନାଙ୍କ ସାପ ଧରିକି ଆସିଲା, ଧରିକି ଆସି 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 ତାକୁ ଜଷ୍ଟ 10 ଫୁଟ ଦୂରରେ ଅଟକିଗଲା ଏବଂ ଡକ୍ଟର ପଚାରେ ଆଣି ରେଡି ୟେସ୍। ସେତେବେଳେ ଆଉ ଗୋଟେ ଲୋକ ଆସିଲା, ତା ମୁଣ୍ଡରେ ଗୋଟେ କଳା ଗଲା, ଶୁଭିଲାନି ଗୁଡ଼େଇଲା ପରେ ସାପ ଧରିବା ଲୋକ ଆସିକି ପଳେଇଲେ। ଆଉ ଗୋଟେ ଲୋକ ଆସିଲା, ତା ହାତରେ ସାଦା ଛୁଞ୍ଚି ଥିଲା, ସାଦା ଛୁଞ୍ଚି ଥିଲା, ସେ ସାଦା ଛୁଞ୍ଚି ଆଣିକି ତା ହାତରେ ବି ପୋଡ଼ିଦେଲା। 3 ସେକେଣ୍ଡ ପରେ ଦେଖା ଲୋକଟା ମରିଯାଇଛି, 3 ସେକେଣ୍ଡ ପରେ ଦେଖା ଲୋକଟା ମରିଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେତେବେଳେ ତା ବଡିକି ପୋଷ୍ଟମର୍ଟମ କରାଗଲା, ସେଥିରୁ ବିଷ ବାହାରିଲା। କାରଣ ବାହାରିଲା ଯେ ମୃତ୍ୟୁର କାରଣ ହେଉଛି ପଏଜନ। ତାପରେ ରିସର୍ଚ୍ଚ କରାଗଲା, ରିସର୍ଚ୍ଚରୁ ଜଣାପଡ଼ିଲା, ଯେତେବେଳେ ତା କନସିୟସ ମାଇଣ୍ଡ କନଭିନ୍ସ ହେଇଗଲା ଯେ ମୋତେ ସାପ କାମୁଡ଼ିଛି, ତା ସବକନସିୟସ ମାଇଣ୍ଡ ତା ବଡିରେ ବିଷ ତିଆରି କରିଲା। ଯୋଉ ସବକନସିୟସ ମାଇଣ୍ଡ ଗୋଟେ ସାଧାରଣ ମଣିଷର ବଡିରୁ ଯଦି ଜହର ତିଆରି କରିପାରେ, ଆପଣ ସିଓରି କରିପାରିବେ। ଆଉ ଗୋଟେ କଥା କହୁଛି, ଏଇଟା ମୋ ଗାଁର ଘଟଣା, ମୋ ଗାଁ ହଉଛି ଯାଜପୁର ରୋଡ଼, ଯାଜପୁର ପାଖରେ ଗୋଟେ ଗାଛ ବୁଲି ଗାଁ ଅଛି। ମୁଁ ଆଜି 20-25 ବର୍ଷ ତଳର ଘଟଣା କହୁଛି। ଆମ ଏରିଆର ଆଗରୁ ବହୁତ ଲୋକ ଯାଇ କାଲକାଟାରେ କାମ କର, ଆସିପୁର ଗୋଟେ ଲୋକଟେ ପିଲାଟେ, ସେ କାଲକାଟାରେ ଚାକିରି କରୁଥିଲା, ଛୁଟିରେ ଘରକୁ ଆସିଛି, ସେଇଠି ତା ଛୁଟି ସରୁଛି, ସେ କାଲକାଟାରେ ଯିବ, ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଛି ସେ ଫ୍ୟାକ୍ଟ୍ରି ନାଇଟ୍ ଡ୍ୟୁଟି, ଟ୍ରେନ୍ ଅଛି ଗୋଟେ ବେଳେ 8 ବେଳେ ଯାଇକି ହାଉଡ଼ାରେ ପହଞ୍ଚିବ, ସେଠୁ 2 ଘଣ୍ଟା ଲାଗିବ, ତା ନାଇଟ୍ ଡ୍ୟୁଟି 10 ଯିବ। ଘରେ ରହିଲା ମୁଁ ଯାଉଛି ପୋଖରୀ ଗାଧେଇବି, ଗାଧେଇ ସାରି ଆସିବି ଘରେ ଖାଇବ, ଏଇ କଥା ଖାଇଦେବି, ଖାଇଦେଇ ମୋତେ ସାନ ହୋଇଯିବ ଷ୍ଟେସନରେ, ଟ୍ରେନ୍ରେ ବସେଇ ଦେଇ ଗାଧେଇ ହେବା ପୋଖରୀକି। ଆପଣମାନେ ମଧ୍ୟ ବଡ କଙ୍କଡା ଗାତରେ ଅଛି, ବଢିଆ ହେଲା, ଘରକୁ ଆସିକି ଖାଇଲା, ଖାଇକି ସାଇକେଲ ବସେଇ ଖାଇବ।